ପ୍ରତିଦିନ ଆମେମାନେ ନିଶ୍ଚିତ ଭାବରେ ଶୁଣିବାକୁ ପାଇଥାନ୍ତି କାହାର ହାର୍ଟ ଆଟାକ୍ କିମ୍ବା କାହାର ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଛି। ତେବେ ଅନେକ ପ୍ରଶ୍ନ କରିଥାନ୍ତି କୋଲେଷ୍ଟ୍ରଲ ଠିକ୍ ଅଛି, ବ୍ଲଡ୍ ପ୍ରେସର ଠିକ୍ ଅଛି, ତେବେ ହାର୍ଟ ଆଟାକ୍ ବା ବ୍ରେନ୍ ଷ୍ଟ୍ରୋକ୍ ହେଉଛି କାହିଁକି? ତେବେ ଆପଣଙ୍କ କ୍ଷେତ୍ରରେ ଆଗକୁ ଏହା ହେବ କି ନାହିଁ ଆପଣମାନେ ମଧ୍ୟ ଜାଣିପାରିବେ। ଯେମିତିକି ଦୁଇଟି ରକ୍ତ ପରୀକ୍ଷା, ଏହି ରକ୍ତ ପରୀକ୍ଷାରେ ଆପଣମାନେ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରତି ଟେଷ୍ଟ 500 ରୁ 700 ଟଙ୍କା ଭିତରେ ହୋଇଥାଏ। ପ୍ରଥମ ପରୀକ୍ଷାଟି ହେଉଛି ସେରମ୍ ହୋମୋସିଷ୍ଟିନ୍ ଏବଂ ଦ୍ୱିତୀୟ ପରୀକ୍ଷାଟି ହେଉଛି ହାଇ ସେନ୍ସିଟିଭ୍ ସିଆରପି ଟେଷ୍ଟ କଥା ପଡ଼ିଲେ ଆମେ କୋଭିଡ ଠାରୁ ଏ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତେବେ ହାଇ ସେନ୍ସିଟିଭ୍ ସିଆରପି ସୂଚାଇଥାଏ ଆପଣଙ୍କ ବଡିରେ ଇନଫ୍ଲାମେସନ ଅଛି କି ନାହିଁ। ଠିକ୍ ସେମିତି ସିରମ୍ ହୋମୋସିଷ୍ଟିନ୍ ପରୀକ୍ଷା ଦ୍ୱାରା ଆପଣଙ୍କ ରକ୍ତନଳୀ ଠିକ୍ ଅଛି କି ନାହିଁ। ଯଦି ହୋମୋସିଷ୍ଟିନ୍ ବଢିଥାଏ ତେବେ ଆପଣଙ୍କ ରକ୍ତନଳୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥାଏ। ଠିକ୍ ସେହିପରି ଯଦି ଆପଣଙ୍କର ହାଇ ସେନ୍ସିଟିଭ୍ ସିଆରପି ପରୀକ୍ଷାରେ ଅଧିକ ଆସୁଛି ବା ବଢିଛି ତେବେ ଏହା ଶରୀରରେ ଇନଫ୍ଲାମେସନ ଥିବାର ସୂଚନା ଦେଇଥାଏ। ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ବା ଆପଣଙ୍କର ବୟସ 30 ରୁ ଉର୍ଦ୍ଧ୍ୱ ତେବେ ଏହି ଦୁଇଟି ପରୀକ୍ଷା ନିହାତି କରାଇ ନେବା ଉଚିତ। ମନେ ରଖନ୍ତୁ ହୋମୋସିଷ୍ଟିନ୍ ବା ସିଆରପି ଅଧିକା ଥିଲେ ଏହା ଛୋଟ ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟଗତ ବିପଦ ଆଣିଦେଇପାରେ। ତେବେ ଏଥିନେଇ ଆମେ ଅଧିକ ସଚେତନ ରହିବା ଦରକାର। ଆପଣମାନେ ଖୁସିରେ ଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ।